ସାର୍ ଆଜି ଗୋଟେ ଟିକେ ପ୍ରୋବ୍ଲେମ୍ ହେଇଛି ସାର୍, ଆଜି ବାହାନଗାର ଆମର ସାର୍ ବିଡିଓ ସାର୍ ଆଉ ତାଙ୍କର ଜେଇ ଅନ୍ୟାନ୍ୟ ଷ୍ଟାଫ୍ ସାର୍ ଗୋଟେ ପିକନିକ୍ ଆସିଥିଲେ, ତ ସେ ବିଶ୍ୱେଶ୍ୱର ମହାଦେବ ବୋଲି ଅଛି ସେଠିକି ଆସିଥିଲେ, ତ ଆଜି ସାର୍ ପିଡି ସାର୍ ସାର୍ ଛୁଟି ଆଜି କ୍ୟାନସଲ୍ କରିଛନ୍ତି, ତ ସେମାନେ ସରକାରୀ ଗାଡ଼ିରେ ଆସିଥିଲେ ସାର୍ ବୁଲାବୁଲି କରିବା ପାଇଁ, ତ ଆମର ଯିଏ ପ୍ରତିନିଧି ଅଛନ୍ତି ସେ ସାର୍ ଯାଇଥିଲେ ଏ ଖବର ଶୁଣିକି ତାଙ୍କର ସାର୍ ସୁଟିଂ କରୁଥିଲେ ଯେ କି ଆଜି ତ ଛୁଟି ନାହିଁ, ତ ସରକାରୀ ଗାଡି ବ୍ୟବହାର କେହି କରିପାରିବା କଥା ନୁହଁ, ଆପଣ ମାନେ କାହିଁକି ଆସିଛନ୍ତି ସେଟା ମାନେ ଇଏ କରୁଥିଲେ ସାର୍, ସୁଟିଂ କରୁଥିଲେ, ତ ସାର୍ ତାକୁ ସେଇଠାରେ ସେ ଆମର ପ୍ରତିନିଧିକୁ ସାର୍ ବିଡିଓ ସାର୍ ଇନ୍ଷ୍ଟ୍ରକ୍ସନ୍ ଜେଇ ଆଉ ଅନ୍ୟାନ୍ୟ କଣ୍ଟ୍ରାକ୍ଟର ସାର୍ ତାଙ୍କୁ ମରାମରି ସହ ତାଙ୍କ ବୁମ୍ ଆଉ ତାଙ୍କ ଦୁଇଟା ମୋବାଇଲ ଛଡେଇ ନେଇଛନ୍ତି। ସାର୍ଙ୍କୁ ମୁଁ ଫୋନ୍ କରିଥିଲି, ସାର୍ କହୁଛନ୍ତି ମୁଁ ତ ଯାଇ ନାହିଁ ଦୁଇ ଦିନ ହେଲା, ମୋ ଦେହ ଖରାପ ଅଛି, କିନ୍ତୁ ସାର୍ ସେଠି ପ୍ରେଜେଣ୍ଟ ଥିଲେ ସାର୍। କିଏ ସାର୍? ବିଡିଓ ସାର୍ ନିଜେ ପ୍ରେଜେଣ୍ଟ ଥିଲେ। ଆଚ୍ଛା ଆଚ୍ଛା, ଠିକ୍ ଠିକ୍, ମୁଁ ପଚାରୁଛି। ଠିକ୍ ସାର୍, ମନା କରୁଛନ୍ତି ଏବେ ତାଙ୍କ ବୁମ୍ ଫୁମ୍ ସାର୍ ଛଡେଇ ନେଇଛନ୍ତି ସାର୍। କଣ କଣ ତାଙ୍କ ବୁମ୍? ଆମର ଯୋଉ ଅର୍ଗସର ଯୋଉ ବୁମ୍ ଅଛି ସାର୍, ମାଇକ୍ରୋଫୋନ୍ଟା ସେଇଟା, ପ୍ଲସ୍ ତାଙ୍କ ଦୁଇଟା ମୋବାଇଲ ବି ଛଡେଇ ଦେଇଛନ୍ତି, ପ୍ଲସ୍ ତାଙ୍କୁ ମାରାମାରି ବି କରୁଛନ୍ତି। ଠିକ୍ ଅଛି ସାର୍, ମୁଁ ଦେଖୁଛି। ଠିକ୍ ଅଛି।